ଏବେ ଖରାଦିନ ଆସିଗଲାଣି। ଖରାଦିନେ ଦହି ପଖାଳର ମଜା କହିଲେ ନ ସରେ। ଆସନ୍ତୁ ଶିଖିବା ଦହି ପଖାଳ କେମିତି ବନାଇବା। ଦହି ପଖାଳ ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ କଢ଼େଇ ବସାଇ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ତାପରେ ସେଥିରେ ମୁଁ ଅଳ୍ପ କିଛି ସୋରିଷ ନେଇଛି। ସୋରିଷ ଫୁଟାଇ ସାରିଲା ପରେ ଆମ୍ବ କଷିଆ ଅଦାକୁ ଛୋଟ ଛୋଟ କରି କାଟି ପକାଇଛି। ଆଉ ଟିକେ ରାଗ ବନେଇବା ପାଇଁ ସେଥିରେ 2ଟା କଞ୍ଚା ଲଙ୍କା ମିଶାଇଛି। ତାପରେ ଅଳ୍ପ କିଛି ଭେସୁଙ୍ଗା ପତ୍ରକୁ ଛିଡ଼ାଇ ସେଥିରେ ଭଲ ଭାବେ ମିଶାଇ ଭାଜିଛି। ଏବେ ସବୁ ଜାରି ହୋଇଗଲା ପରେ କିଛି ସମୟ ଜାରି ହୋଇସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦହିକୁ ଆମେ ସିଧାସଳଖ ଏଥିରେ ପକାଇବା ନାହିଁ। ଦହି ଯଦି ସିଧାସଳଖ ଗରମରେ ପକାଇବା ସେଟା ଛେନା ଛିଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଆମେ ଦହିକୁ ପଖାଳ ଭାତରେ ମିଶାଇ ଏହା ଦେହରେ ପକାଇବା। ଏବେ ଦେଖନ୍ତୁ ମୁଁ ଅଳ୍ପ କିଛି ଦହି ନେଇ ପଖାଳ ଭାତରେ ମିଶାଇ ଦେଉଛି ଡାଇରେକ୍ଟ। ପଖାଳ ଭାତରେ ମିଶିଗଲା ପରେ ସେକୁ ମୁଁ କଢ଼େଇରେ ଜରା ହେଇଥିବା ଭେସୁଙ୍ଗା ପତ୍ର ଫୁଟଣ ଦେହରେ ମିଶାଇବି। ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ପକାଇବା ପରେ ସେଥିରେ ଅଳ୍ପ ପାଣି ଦେବା, ଯାହାଦ୍ୱାରା କି ଆମର ପଖାଳରେ ତୋରାଣୀଟି ଅଧିକ ହୋଇଥାଏ ଆଉ ଯେଉଁଟାକି ପଖାଳକୁ ମଧ୍ୟ ଟେଷ୍ଟ ବି କରିଥାଏ। ଦେଖନ୍ତୁ ମୁଁ ଅଳ୍ପ ପାଣି ଦେଇଛି। ଆପଣ ଯେତେ ତୋରାଣୀ ପିଇବେ ସେହି ହିସାବରେ ପାଣି ଦେଇପାରିବେ। ଏବେ ସେଥିରେ ଅଳ୍ପ ବ୍ଲାକ୍ ସଲ୍ଟ ଆଡ଼୍ କରିଛି ଆଉ ଅଳ୍ପ ଚାଟ୍ ମସଲା ଆଡ଼୍ କରିଛି। ଏହାଦ୍ୱାରା କ'ଣ ଟେଷ୍ଟଟି ଅଧିକ ଟିକେ ବଢ଼ିଯାଏ। ଏବେ ଆମର ଦହି ପଖାଳ ରେଡ଼ି ହୋଇଯାଇଛି। ଦହି ପଖାଳ ସହିତ ଶାଗ ଭଜା ଆଉ ବଢ଼ିଚୁରା, କାକଡ଼ି ସାଲଡ଼, ବୋଇତାଳୁ ଫୁଲର ବରା ଏବଂ ମଟର ତରକାରୀ ନେଇଛି। ସାଙ୍ଗମାନେ ଆପଣ ନିଶ୍ଚିତ ଜଣାଇବେ ଦହି ପଖାଳ ଆପଣଙ୍କୁ କେମିତି ଲାଗେ।